ହୋଲି ପର୍ବ ଆନନ୍ଦ ଓ ଉତ୍ସାହର। ହୋଲି ପର୍ବ ସ୍ନେହ ମମତା ଓ ଭଲ ପାଇବାର। ହୋଲି ପର୍ବ ରଙ୍ଗର। କ'ଣ ଆପଣମାନଙ୍କୁ ଜଣାଅଛି ହୋଲି ପର୍ବ ଆମେ କାହିଁକି ପାଳନ କରନ୍ତି? କାହିଁକି ହୋଲି ପର୍ବ ନା ହୋଲି ହେଲା ଓ କାହିଁକି ହୋଲି ପର୍ବକୁ ଆମେ ରଙ୍ଗ ଦ୍ୱାରା ହିଁ ପାଳନ କରନ୍ତି? ଜାଣିବା ପାଇଁକି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। କାହାଣୀ ଆରମ୍ଭ ହୁଏ ରାକ୍ଷସମାନଙ୍କ ରାଜା ହିରଣ୍ୟକଶ୍ୟପଙ୍କ ଠାରୁ। ହିରଣ୍ୟକଶ୍ୟପ ଯିଏକି ଭଗବାନ ବ୍ରହ୍ମାଙ୍କର ବହୁତ ବଡ଼ ଭକ୍ତ ଥିଲେ। ଲମ୍ବା ସମୟର ତପସ୍ୟା ପରେ ବ୍ରହ୍ମଦେବଙ୍କ ଠାରୁ ତାଙ୍କୁ ବରଦାନ ପ୍ରାପ୍ତ ହୋଇଥିଲା ଯେ ସେ ନା ହେଲେ ଦିନରେ ମରିବେ ନା ରାତିରେ। ସେ ଘର ଭିତରେ ମରିବେନି କି ଘର ବାହାରେ ମରିବେନି। ନା ତାଙ୍କୁ ପୃଥିବୀରେ ମାରିହେବ ନା ତାଙ୍କୁ ଆକାଶରେ ମାରିହେବ। ତାଙ୍କୁ ଅସ୍ତ୍ରରେ ମାରିହେବନି କି ଶସ୍ତ୍ରରେ ମାରିହେବନି। ତାଙ୍କୁ କେଉଁ ମନୁଷ୍ୟ ମାରିପାରିବେନି କି କେଉଁ ପଶୁ ମଧ୍ୟ ମାରିପାରିବେନି। ବରଦାନ ପାଇଥିବା ହିରଣ୍ୟକଶ୍ୟପ ନିଜ ଅହଙ୍କାରରେ ଏତେ ଅନ୍ଧ ହୋଇଗଲେ ଯେ ସେ ନିଜକୁ ନିଜେ ଭଗବାନ ଭାବି ବସିଲେ। ଚାରିଆଡ଼େ ଯାଇ ପ୍ରଚାର କଲେ, ମୁଁ ଭଗବାନ, ମୋତେ ପୂଜା କର। ଯେଉଁ ଲୋକମାନେ ତାଙ୍କୁ ପୂଜା କରୁନଥିଲେ ସେମାନଙ୍କ ଉପରେ ଅତ୍ୟାଚାର କରୁଥିଲେ। କିଛି ଦିନ ପରେ ତାଙ୍କର ଏକ ପୁତ୍ର ସନ୍ତାନ ଜାତ ହେଲା, ଯାହାଙ୍କ ନାମ ଥିଲା ପ୍ରହଲ୍ଲାଦ। ପ୍ରହଲ୍ଲାଦ ପ୍ରଥମରୁ ହିଁ ଭଗବାନ ବିଷ୍ଣୁଙ୍କର ଭକ୍ତ ଥିଲେ। ସେ ସବୁବେଳେ ଭଗବାନ ବିଷ୍ଣୁଙ୍କ ପୂଜା କରୁଥିଲେ। ହିରଣ୍ୟକଶ୍ୟପ ସମସ୍ତଙ୍କୁ ତାଙ୍କୁ ପୂଜା କରିବାକୁ କହୁଥିଲେ, କିନ୍ତୁ ତାଙ୍କ ପୁତ୍ର ଭଗବାନ ବିଷ୍ଣୁଙ୍କୁ ପୂଜା କରୁଥିଲା, ଯେଉଁଟାକି ତାଙ୍କୁ ଜମାରୁ ବି ଭଲ ଲାଗୁନଥିଲା। ସେଥିଯୋଗୁଁ ହିରଣ୍ୟକଶ୍ୟପ ନିଜ ପୁତ୍ରକୁ ମଧ୍ୟ ମାରିବା ପାଇଁ ବହୁତ ସାରା ଚେଷ୍ଟା କଲେ। ଶେଷରେ ସେ ବିଫଳ ହେଲେ। ଶେଷରେ ତାଙ୍କ ମୁଣ୍ଡରେ ଗୋଟେ ଉପାୟ ପଶିଲା। ହିରଣ୍ୟକଶ୍ୟପଙ୍କ ଭଉଣୀ ଥିଲେ ରାକ୍ଷସୀ ହୋଲିକା, ଯାହାଙ୍କ ପାଖରେ ମହାଦେବଙ୍କ ଦ୍ୱାରା ବରଦାନ ପ୍ରାପ୍ତ ଚାଦର ଥିଲା, ଯାହା କେବେ ଅଗ୍ନିରେ ଜଳେନି। ହୋଲିକା ରାକ୍ଷସୀ ଚାଦର ଘୋଡ଼ାଇ ହୋଇ ପ୍ରହଲ୍ଲାଦଙ୍କୁ ସାଙ୍ଗରେ ଧରି ଅଗ୍ନିରେ ବସିଲେ, କିନ୍ତୁ ଭଗବାନ ବିଷ୍ଣୁଙ୍କ ଦୟାରୁ ଚାଦର ପବନରେ ଯାଇ ପ୍ରହଲ୍ଲାଦଙ୍କ ଉପରେ ପଡ଼ିଲା ଓ ହୋଲିକା ଅଗ୍ନିରେ ଭସ୍ମ ହୋଇଗଲେ। ତାପରେ ଭଗବାନ ବିଷ୍ଣୁ ନରସିଂହ ଅବତାର ନେଲେ। ତାଙ୍କ ଅଧା ଶରୀର ଥିଲା ସିଂହର ଓ ଅଧା ମନୁଷ୍ୟର। ଦିନ ଓ ରାତି ମଝିରେ ମାନେ ସନ୍ଧ୍ୟା ସମୟରେ ଘର ଦୁଆର ବନ୍ଧରେ ଓ ନିଜ ଜଙ୍ଘ ଉପରେ ହିରଣ୍ୟକଶ୍ୟପର ଅନ୍ତ କରିଥିଲେ ଭଗବାନ ବିଷ୍ଣୁ। ଏହି ଦିନଠାରୁ ଲୋକମାନେ ହୋଲି ଦହନ କରି ହୋଲି ମନେଇଲେ। ହୋଲିକା ରାକ୍ଷସୀର ନାମରେ ହୋଲି ପର୍ବର ନାମ ହେଲା ହୋଲି। ଏବେ ଆସିଲା ପ୍ରଶ୍ନ, ହୋଲି ପର୍ବକୁ ଆମେ ରଙ୍ଗ ଦ୍ୱାରା ହିଁ ପାଳନ କାହିଁକି କରିଥାଉ? କାହାଣୀ ଅଟେ ଭଗବାନ ଶ୍ରୀକୃଷ୍ଣଙ୍କର। ମାତା ଯଶୋଦାଙ୍କୁ ସବୁବେଳେ ଭଗବାନ ଶ୍ରୀକୃଷ୍ଣ ପ୍ରଶ୍ନ କରନ୍ତି, ରାଧା କାହିଁକି ଗୋରା ଓ ମୁଁ କାହିଁକି କଳା? ଥରେ ମାତା ଯଶୋଦା କହିଲେ, ଠିକ୍ ଅଛି, ତମର ଯେଉଁ ରଙ୍ଗରେ ଇଚ୍ଛା ହେଉଛି ତମେ ସେଇ ରଙ୍ଗରେ ରାଧାଙ୍କୁ ସଜେଇ ଦିଅ। ସେଦିନ ଶ୍ରୀକୃଷ୍ଣ ଯାଇ ରାଧାଙ୍କୁ ଅନେକ ରଙ୍ଗରେ ସଜେଇ ଦେଲେ। ସେଇ ଦିନଠାରୁ ଆରମ୍ଭ ହେଲା ହୋଲି ଉତ୍ସବକୁ ରଙ୍ଗ ଦ୍ୱାରା ପାଳନ କରିବାର ପର୍ବ। ସେତେବେଳେ ହୋଲି ଫୁଲରେ ବନା ହେଉଥିଲା, ଯାହାକି ସ୍କିନ୍ ପ୍ରତି ବହୁତ ଭଲ ଥିଲା, କିନ୍ତୁ ଏବେ ହୋଲି କେମିକାଲରେ ବନା ହେଉଛି, ଯାହା ସ୍କିନ୍ ପ୍ରତି ଆଦୌ ଭଲ ନୁହଁ। ସେଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଦୟାକରି ସବୁବେଳେ ହୋଲି ଅର୍ଗାନିକ୍ ରଙ୍ଗରେ ହିଁ ଖେଳିବେ। ହୋଲିକୁ ସବୁବେଳେ ସୁରକ୍ଷିତ ଭାବରେ ଖେଳିବେ। ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କାରଣ ସେମାନେ ବି ତ ଜାଣିବା ଦରକାର ନା ହୋଲି ପର୍ବ ଆମେ କାହିଁକି ପାଳନ କରୁ। ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ସମସ୍ତଙ୍କୁ ହୋଲିର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ହାପି ହୋଲି।